ପ୍ରଶ୍ନ, ସମସ୍ତେ କୁହନ୍ତି ମହାରାଜ, ଜୀବନ ଥରେ ମିଳେ, ଏନ୍ଜୟ କରିଚାଲ, ଏନ୍ଜୟ କର। ମହାରାଜ, ଏନ୍ଜୟର ଅର୍ଥ କ'ଣ? ଜୀବନକୁ କିପରି ଏନ୍ଜୟ କରିବା ଆବଶ୍ୟକ? ଉତ୍ତର, ହଁ, ଏଇଟା ଠିକ୍ କଥା କି ମଣିଷ ଜୀବନ ଦୁର୍ଲଭ ଅର୍ଥାତ୍ ବହୁତ କଷ୍ଟରେ ଥରେ ମଣିଷ ଜନ୍ମ ମିଳେ। ଲୋକେ ଜାଣିନାହାନ୍ତି ମଣିଷ ଜନ୍ମ କେଉଁଥିପାଇଁ ମିଳିଛି। ଜାଣିବାକୁ ମଧ୍ୟ ଚାହୁଁନାହାନ୍ତି। ନାନା ପ୍ରକାର କଦର୍ଯ୍ୟ କର୍ମମାନ କରିଚାଲିଛନ୍ତି। ପାପ କର୍ମକୁ ଏନ୍ଜୟ ବୋଲି ଭାବୁଛନ୍ତି। କାହାର ହତ୍ୟା କରିବାକୁ ଏନ୍ଜୟ ବୋଲି ଭାବୁଛନ୍ତି। ନିଶା ସେବନ କରି ଏଠି ସେଠି ଗଡ଼ିବାକୁ ଏନ୍ଜୟ ବୋଲି ଭାବୁଛନ୍ତି। ଯେତେ ସବୁ ନାନା ପ୍ରକାର ବିଷୟ ଭୋଗ କରିସାରିଲା ପରେ ତୁମକୁ ସନ୍ତୁଷ୍ଟି ମିଳୁଛି କି? ବାରମ୍ବାର ଏହିସବୁ ଭୋଗ କରିବାର ଲାଳସା ତୁମ ମନରେ ଆସୁଛି। ଆଉ ତୁମେ ସେ ଲାଳସାର ତୃପ୍ତି ପାଇଁ ନିନ୍ଦନୀୟ କର୍ମମାନ କରିଚାଲିଛ। ଏହାର ପରିସମାପ୍ତି ନାହିଁ। ତୁମକୁ କେବେ ସନ୍ତୁଷ୍ଟି ମିଳିବନି। ସମ୍ପୂର୍ଣ୍ଣ ଜୀବନରେ କଦର୍ଯ୍ୟ କର୍ମଗୁଡ଼ିକୁ ଭୋଗି ସାରିଲା ପରେ ମଧ୍ୟ ତୃପ୍ତି ମିଳିବ ନାହିଁ। ଶେଷ ସମୟରେ ଭାବିବ, ଯେଉଁ ତୃପ୍ତି ପାଇଁ ସମ୍ପୂର୍ଣ୍ଣ ଜୀବନକୁ ଭୋଗିଲି, ସେ ତୃପ୍ତି ତ ମୋତେ ମିଳିଲାନି। ସେତେବେଳେ ତୁମ ପାଖରେ ଆଉ ସମୟ ନଥିବ। ଜୀବନକୁ ଧର୍ମ କାମରେ ଲଗାଅ। ଯେତେ ପାରୁଛ ଧର୍ମ ରୂପକ ଧନ ଅର୍ଜନ କରିଚାଲ। ଏହି ଧନ ତୁମ ସହିତ ସବୁବେଳେ ରହିବ। ଏହି ଧନ ବଳରେ ତୁମେ ସଂସାରର ସବୁ ସୁଖକୁ କିଣିପାରିବ। ଭକ୍ତି କରି କରି ଜୀବନକୁ ଏନ୍ଜୟ କର। ତୁମର ହୃଦୟକୁ ଆନନ୍ଦରେ ରଖିବାକୁ ଚାହୁଁଥିଲେ ଭକ୍ତି କର। କେତେ କେତେ ପଦାଧିକାରୀ, ଧନୀ ବ୍ୟକ୍ତିମାନେ ଚିନ୍ତାଗ୍ରସ୍ତରେ ରୁହନ୍ତି। ଆନନ୍ଦ କାହିଁ? ତୃପ୍ତି କାହିଁ? ସନ୍ତୁଷ୍ଟି କାହିଁ? କେବଳ ଭକ୍ତି ଏବଂ ଧର୍ମ ଆଚରଣରେ ହିଁ ଆନନ୍ଦ ଆଉ ତୃପ୍ତି, ସନ୍ତୁଷ୍ଟି ମିଳେ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରି କମେଣ୍ଟରେ ରାଧେ ରାଧେ ଲେଖନ୍ତୁ।